ଜିଲ୍ଲାର ଅନ୍ୟତମ ଦର୍ଶନୀୟ ସ୍ଥାନ ପ୍ରକୃତିର ଅସରନ୍ତି ଗନ୍ତାଘର କୁମ୍ଭୀରା ହୁଡ଼ି। ପ୍ରଚାର ପ୍ରସାର ଅଭାବରୁ ଏଭଳି ଏକ ଅନନ୍ୟ ସ୍ଥାନ ବାବଦରେ ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ। ହେଲେ ଏଠାକୁ ଥରେ ଯିଏ ଆସିଛି, ସିଏ ତାର ମଜା ପାଇଛି। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଭଳି ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। କେତେକ ଲୋକଲୋଚନକୁ ଆସିଛି, ଆଉ କିଛି ପ୍ରଚାର ପ୍ରସାର ଅଭାବରୁ କୋଣଠେସା ହୋଇ ରହିଛି। ସେମିତି ଏକ ସ୍ଥାନ କୁମ୍ଭୀରାହୁଡ଼ି। ପର୍ବତ ଉପରେ କୁମ୍ଭୀର ଆକୃତିର ବିରାଟ ପଥରକୁ ନେଇ ଏହାର ନାମକରଣ କରାଯାଇଛି। କିମ୍ବଦନ୍ତୀ କହେ, ଏଠାରେ କୁଆଡ଼େ ପଥରକୁ ପଥର ପିଟି ହୋଇ ମନ୍ଦିରର ଘଣ୍ଟି ବାଜିବା ଭଳି ଶବ୍ଦ ହୁଏ। ଏହାସହ କୁମ୍ଭୀରା ହୁଡ଼ିରେ ଅଛି ଗୁମ୍ଫା ଓ ବ୍ରିଟିଶ ଅମଳର ଶିଳାଲିପି। ପାହାଡ଼ ଉପରେ ପଥର ଦେହରେ ଲେଖା ହୋଇଛି ଜେପି 1853, 1912।